ସକାଳୁ ଶୋଇକି ଉଠିବା ପରେ ମମି ତାର ରୋଷେଇ ଘରେ କିଛି ବନଉଥିଲା। କଣ ବନଉଛୁ? ତାପରେ ମ୍ୟାଗକୁ ନେଇ ଟିକେ ବାହାରକୁ ବୁଲେଇବା ପାଇଁ ଯାଇଥିଲି। ବୁଲେଇକି ଆଣି ଘରେ ଛାଡ଼ିଲି ତ ରାକା ଆସି ପହଞ୍ଚି ଯାଇଥିଲା। ତାପରେ ଟିକେ ତଣ୍ଟି ତ ଫିଟିନି ନା, ଟିକେ ଗାଢା ଗଡ ଗଡ କରିକିନା ତ ମ୍ୟାଗକୁ ବାଏ ବାଏ କହି ଘରୁ ବାହାରି ଆସିଲି। ସକାଳୁ ସକାଳୁ କି କାମ ଚାଲିଛି? ଢଳେଇ ହବ ପ୍ଲାଷ୍ଟର। ତମ ଗାଁରେ ଗୋଡିରେ ପ୍ଲାଷ୍ଟର କରନ୍ତି। ତାପରେ ରାକାର ମୋର ବୁଲୁ ଭାଇଙ୍କ ଘର ପାଖରୁ ବାହାରି ଆସିଲି। କାଲି ଥଣ୍ଡା ଏତେ ଜୋରେ ହେଇଯାଇଥିଲା ଯେ ମୁଁ କିଛି ବି ଭିଡ଼ିଓ ବନେଇନି। କିଛି ମାନେ ବହୁତ ସମୟ ଶୋଇଛି ତ କିଛି ଏମିତି ବାହାରକୁ ଯାଇନି, କିଛି କରିନି। ବାସ୍ ଶୋଇବାର କଣ୍ଟାକ୍ଟ ନେଇଥାନ୍ତି ତ ସେଥିପାଇଁ କିଛି ସୁଟ୍ କରିନଥିଲି। ତ ଆଜି ସକାଳୁ ସକାଳୁ ଷ୍ଟାର୍ଟ କରିଦେଇଛି। ଟିକେ ବାଗ ଲାଗୁଛି, ଭଏସ୍ ଟିକେ ତ ଫିଟିଛି, ଅଳ୍ପ ବହୁତ ଫିଟିଛି। ତ ଦେଖିବା ଆଜି ଦିନରେ କ'ଣ କ'ଣ ହେଉଛି, କ'ଣ କାମ ରହୁଛି, ତ ସବୁ କିଛି ସୁଟ୍ କରିବା। ତାପରେ ମୁଁ ଆସି ଘରେ ପହଞ୍ଚି ଯାଇଥିଲି ତ ମ୍ୟାଗ ସେମିତି ଅନେଇକି ବସିଥାଏ। ତାପରେ ଘର ଭିତରୁ ଗଲା ବେଳକୁ ଦେଖିଲା ବେଳକୁ ତିଲୁ ଆସିକି ବସିଛି। ଏଇ ଯୋଉ ଏବେ ଭିଡ଼ିଓ ବନଉଛି କି ଯାହା କରୁଛି ନେମ୍ ବ୍ଲଗିଂ ପାଇଁ। ତ ବହୁତ ଜଣ ବହୁତ କଥା କହୁଛନ୍ତି କି ତତେ ଏମିତି କରିବାର ଥିଲା, ଏମିତି ନ କରି ତୁ ଏମିତି କାହିଁ କରୁଛୁ। ତ କାହା କଥା କିଛି ଶୁଣିବାର ନାହିଁ। ତାପରେ ଥିଲୁ ଆସି ମୋ ସାଇଡରେ ବସି ଯାଇଥିଲା। କହିବୁ କିଛି କହିବୁନୁ? କ'ଣ ଲାଜ ଲାଗୁଛି? ଲାଜ କ'ଣ ଖାଉଛୁ? ଚକୁଳି ପିଠା? କୋଉଠୁ ଆଣିଲୁ ଚକୁଳି ପିଠା? ମମି କରିଦେଲା? କଳ୍ପନା ମମି କରିଦେଲା? ଇଏ କଇଁଚ ଗଏ? ଟିଲୁକୁ ଆମର ଚକୁଳି ବହୁତ ଭଲ ଲାଗେ। ତାପରେ ମୁଁ ବି ବ୍ରେକଫାଷ୍ଟରେ ଚକୁଳି ଖାଇକି ବାହାରକୁ ଆସିଲି। ମ୍ୟାକ୍ ଏ ମ୍ୟାକ୍ ମ୍ୟାକ୍ କାହା କଥା ଭାବୁଛି କି ଜାଣି ଡାକି ଡାକି ବି ଶୁଣୁନି। ଯଦି କେବେ ଜୀବନରେ ଏକା ଫିଲ୍ ହେଉଛି ତ ଭାଇ ଟେନସନ୍ ନେବା କିଛି ଦରକାର ନାହିଁ। ଯେଉଁ ଟାଇମ୍ରେ ତମେ ଏକା ଥିବ ସେ ଟାଇମ୍ରେ ନିଜ କଥା ବହୁତ ଭଲସେ ତମେ ଭାବିପାରିବ। ଆଉ କାହା କଥା କିଛି ଭାବିବା ଦରକାର ନାହିଁ କି ଫାଲତୁରେ ମୁଣ୍ଡ ଟେନସନ୍ କରିବା ଦରକାର ନାହିଁ। ନିଜେ ଏକା ଅଛ, ନିଜ କଥା ଭାବ। କଥାରେ ଅଛି ନା, ଆସିଛି ଏକା ଯିବି ମୁଁ ଏକା, ଏକା ହେଇ। ତ ଯଦି ମରିବ ଏକୁଟିଆ, ଜନ୍ମ ବି ହବ ଏକୁଟିଆ, ତ ତାହେଲେ ବାକି ସମସ୍ତଙ୍କ କଥା ଭାବିବ କ'ଣ? ମତେ କିଛି ଜଣ କିଛିଟା କଥା ସଜେଷ୍ଟ କରୁଛନ୍ତି, ତୁ ଏଇଟା କରିଥିଲେ ଭଲ ହେଇଥାନ୍ତା, ସେଇଟା କରିଥିଲେ ଭଲ ହେଇଥାନ୍ତା। ବାକି ଭାଇ ମୁଁ ତମ କଥା ଶୁଣିବି କ'ଣ ପାଇଁ? ମୋର ବି ପୁଣି ଗୋଟେ କିଛି ଇଚ୍ଛା ଅଛି କି ମୁଁ ବି କିଛି ଗୋଟେ ବନେଇବା ପାଇଁ ଚାହୁଁଛି। ମୁଁ ବି ତ କିଛି ଭାବୁଛି, ମୋର ବି ତ କିଛି ଏମ୍ ଅଛି। ତ ସେମାନଙ୍କ କଥା ଇଗ୍ନୋର। ରାକାର ବିଗୁର ବ୍ୟାଟ୍ କିଣିବା ପାଇଁ ଯାଇଥିଲେ ସେମାନେ, ସେ ଟାଇମ୍ରେ ଆସିବି ପହଞ୍ଚିଗଲେ। ତ ସେମାନେ ତାଙ୍କର ବ୍ୟାଟ୍ ଦେଖି ରାକା ଆଣି ମୋତେ ଘରେ ଛାଡ଼ିଲା। ମୁଁ ଘରକୁ ଆସିଲି, ପୁଣି ଏଡିଟିଂରେ ବସିଗଲି। ତାପରେ ବାହାରକୁ ଆସିଲୁ, ବୁଲୁ ଭାଇଙ୍କର ମୋର 2 ଜଣ ଆମେ ବସିକି କିଛି ସମୟ PUBG ଖେଳିଲୁ। ତାପରେ ମୁଁ ନେଇକି ଯାଇଥିଲି ରାକା। ଦେଖେଇଦେଲୁ ଦେଖା ହଉନି, ଦେଖେଇଦେ ଆଉ ଟିକେ। ହଉ ଯା। ମୁଁ ରାକାକୁ ନେଇକି ଆସିଥିଲି କାହିଁକିନା ତାର ଆଜି କ୍ଷେତ ବଢ଼ିଆ ଥିଲା। କ୍ଷେତ ବଢ଼ିଆ କ'ଣ, ଆମର ଧାନ କଟାକଟି ସବୁ ସରିବା ପରେ ଗୋଟେ ଲାଷ୍ଟ ଗୋଟେ ବିଲରେ ଟିକେ ଅଳ୍ପ ଟିକେ ଧାନ ଛାଡ଼ି ଦିଅନ୍ତି, ଯୋଉଟାକି ସବୁ ବାଡ଼ିଆ ବାଡ଼ି ସବୁ ସରିବା ପରେ ଯାଇକି କଟାକଟି କରନ୍ତି। ଆଉ ସେଇଟା କାଟିବାକୁ ଗଲାବେଳେ ସମସ୍ତେ ହ୍ୱାଇଟ୍ କଲର୍ର ମାନେ ଧଳା ଡ୍ରେସ୍ ପିନ୍ଧିକି ଯାଆନ୍ତି, ଶ୍ଵେତ ବସ୍ତ୍ର। ବାକି ଇଏ ଶ୍ୱଶୁର ପୁଅ ପିନ୍ଧିକି ଯାଇଛି ପୁରା ଫୁଲ୍ କଳା। ତ ସେ ଯାଇଛି କାଟିବା ପାଇଁ, କାଟିକି ଆସୁ ମୁଁ ଆପଣମାନଙ୍କୁ ଦେଖଉଛି। ତ ମୁଁ ଏଇନେ ରାକାକୁ ଆଣିକି ଆସିଥିଲି। ହଁ କାହିଁକି କ'ଣ କରିବି, ଯିବି ଜୁଜିଆକୁ ଡାକିବାକୁ? ଆଚ୍ଛା ହଉ ର। ରାକାକୁ ଆଣିକି ମୁଁ ଛାଡ଼ିଥିଲି, ସେ ଯାଇଥିଲା ଆମର ତାର ବିଲର କ୍ଷେତ ବଢ଼େଇବା ପାଇଁ। ଛାଡ଼ିଲି, ମୁଁ ଘରକୁ ଯାଇଥିଲି। ଘରୁ ମୁଁ ଆସିଲିଣି
କିନ୍ତୁ ସେ ଏପର୍ଯ୍ୟନ୍ତ ବିଲ ପାଇନି ତାର, ତା ବିଲ କୋଉଠି ଅଛି। ତ ମତେ କଲ୍ କରିଥିଲା ଏଇନେ କି ଯାଇକି ଜଣକୁ ଡାକିବା ପାଇଁ, ତାଙ୍କ ବିଲ ଯିଏ କରନ୍ତି। ତ ତାଙ୍କୁ ଯାଉଛି ଡାକିବି, ସେ ଆସିଲେ ଇଏ କାଟିବ। ତାପରେ ଇଏ କ୍ଷେତ ବଢେଇବା ପାଇଁ ଆସି ବାକି ପିନ୍ଧିକି ଆସିଛି କଳା କଲରର, ଯୋଉଠିକି କ୍ଷେତ ବଢେଇବା ପାଇଁ ଆସିଲା ବେଳେ ଧଳା ପିନ୍ଧିକି ଆସନ୍ତି। ଶଳା ଇଏ ଶନି, ଜୀବନରେ ଶନି ଏଇଟା ଗୋଟେ। ମୁଁ ଯେତେବେଳେ ଜୁଜୁ ଭାଇଙ୍କୁ ଡାକି କହିଲେ କି କ୍ଷେତ ବଢା ହେଇପାରିବନି କାହିଁକି ନା ସୂର୍ଯ୍ୟାସ୍ତ ହେଇସାରିଲାଣି, ତାପରେ ସୂର୍ଯ୍ୟାସ୍ତ ପରେ ଯାଇଛି କ୍ଷେତ ବଢେଇବାକୁ, କ୍ଷେତ ଗଲା। ତାପରେ ସନ୍ଧ୍ୟା ହେଇଯାଇଥିଲା, ତ ଘରକୁ ଫେରିକି ଆସିଲି। ଘରକୁ ଆସିଲା ପରେ ମମି ତାର ପକୁଡି କରିଥିଲା, ଆଣିକି ଦେଲା ଖାଇବା ପାଇଁ। ପକୁଡି ଖାଇସାରିନା ମୁଁ ଟିକେ ପବଜି ଖେଳିବାରେ ବସିଗଲି। ଆମର ଯଦି ଦେହ ଖରାପ ହେଲା ତ ଆମେ କଣ କରୁ, ମେଡିକାଲ ଯାଉ, ଡକ୍ଟର ଦେଖାଉ। ତ ସେମିତି ଯେତେବେଳେ ମୁଣ୍ଡଟା ଖରାପ ଥିବ, ମାନେ ଡିପ୍ରେସନ୍, ଓଭର ଥିଙ୍କିଂ ଏସବୁ ଆସୁଥିବ, ସେ ଟାଇମ୍ରେ ମେଡ଼ିକାଲ ହେଉଛି କ'ଣ ଜାଣିଛନ୍ତି? ଶ୍ରୀମଦ୍ ଭଗବତ ଗୀତା ଗୋଟେ ମେଡ଼ିସିନ୍ ଯେଉଁଟାକି ଆପଣଙ୍କର ସବୁ ଏନ୍ଜାଇଟି ଦୂର କରିଦେବ। ତ ଭଗବତ ଗୀତା ବି ପଢ଼ନ୍ତୁ, ବହୁତ ଫାଇଦାଜନକ ଅଛି। ଗୀତାର ଗୋଟେ ଶ୍ଲୋକ ପଢ଼ି ଆଜି ଦିନର ବ୍ଲଗ୍ ଶେଷ କରିଥିଲି।